ଜୟ ଜଗନ୍ନାଥ, ଜୟ ପ୍ରଭୁ ପ୍ରସନ୍ନମଣି। ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଅନୁରୋଧ, ତିଗିରିଆ ରାଜବାଟ ପ୍ରତି ଧ୍ୟାନ ଦିଅନ୍ତୁ। ତିଗିରିଆ ଗଡ଼ଜାତ ରାଜ୍ୟର ଗ୍ରାସରୁଟ୍ ଡେଭଲପମେଣ୍ଟ ପାଇଁ ଧ୍ୟାନ ଦିଅନ୍ତୁ। Athagarh market is well developed, Badamba market is well developed, Narasinghpur market is well developed, କିନ୍ତୁ ତିଗିରିଆ ଯୁବକମାନଙ୍କ ପାଇଁ ତିଗିରିଆର ସାଧାରଣ ରୋଜଗାରର ପନ୍ଥାଟିଏ ମଧ୍ୟ କିଛି ନାହିଁ। ଏବଂ ବାକି ରହିଲା ରାଜବାଟୀ କଥା, ଐତିହ୍ୟ କଥା, ପରମ୍ପରା କଥା, ତିଗିରିଆବାସୀଙ୍କର ଏବଂ ତିଗିରିଆ ରାଜବଂଶର ଓଡ଼ିଶାର ଐତିହ୍ୟ ପ୍ରତି ଯେଉଁ ଅବଦାନ ରହିଛି, ଓଡ଼ିଆ ଭାଷା ପ୍ରତି ଯେଉଁ ଅବଦାନ ରହିଛି ଏବଂ ଇତିହାସରେ ମଧ୍ୟ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିଛି, ସେଗୁଡ଼ିକର ପୁନରାବଲୋକନ କରାଯାଉ। ସେଗୁଡ଼ା କିନ୍ତୁ ସୁରକ୍ଷା ହେବ। ରାଜବାଟୀ ଧୀରେ ଧୀରେ ଉଜୁଡ଼ି ଯିବାକୁ ବସିଲାଣି ଏବଂ ତିଗିରିଆରେ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ବ୍ରାହ୍ମଣମାନଙ୍କ ଦରମା ମଧ୍ୟ ଠିକ୍ସେ ଦିଆଯାଇପାରି ନାହିଁ ବୋଲି ଅଭିଯୋଗ ଆସିଛି। ଏଇଟା କେତେ ଦୂର ସତ୍ୟ, କେତେ ଦୂର ଠିକ୍ ଅଛି କି ନାହିଁ, ସେଇଟା ମୁଁ ନିଜେ ଯାଇକି ତତ୍ତ୍ୱାବଧାନ କରିବି। ଏବଂ ରାଜ୍ୟ ସରକାର ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ, ଜିଲ୍ଲାପାଳଙ୍କର ଅଧିକାର ଅଛି ଏବଂ ତାଙ୍କ ଦାୟିତ୍ୱ ମଧ୍ୟ, ସେ ଯେଉଁ ଅଞ୍ଚଳରେ ତାଙ୍କର ଡ୍ୟୁଟି କରିବାର ଅଧିକାର ଅଛି, ସେ ଜାଗାରେ ସେ ଯାଇକି ଲୋକମାନଙ୍କର ଐତିହ୍ୟଟାକୁ ସେ ବଞ୍ଚାଇବା ଦରକାର। ନହେଲେ କାଲିକା ଡେଟ୍ରେ ଗୋଟେ ନର୍ମାଲ୍ ଏରିଆ, ଗୋଟେ ଗଡ଼ଜାତ ଏରିଆ ଭିତରେ କିଛି ଡିଫରେନ୍ସ ରହିବ ନାହିଁ। ଆମେ ଯେଉଁ ଜିନିଷଟାକୁ ନେଇ ଗର୍ବ କରୁଛୁ ଯେ କାଲି ରାଜବାଟୀ ଥିଲା, ଆମ ଇତିହାସଟା ଏମିତି ଥିଲା, ଏଇଠି ରାଜା ଶାସନ କରୁଥିଲେ, ଆମ ଇତିହାସ ପରମ୍ପରା, ଆମ ଚାଲିଚଳଣି, ଯେଉଁଟାକି ଆମର ଆଇଡେଣ୍ଟିଟି, ଆମେ ଅନ୍ୟମାନଙ୍କ ଠାରୁ କିଛି ଗୋଟେ ସ୍ୱତନ୍ତ୍ର ବାରି ହେଇକି ରହିପାରିବୁ ନାହିଁ। ସେମିତିରେ ବି ତିଗିରିଆବାସୀଙ୍କ ପାଖରେ ରୋଜଗାର ନାହିଁ। ମେଡ଼ିକାଲ ଅଛି, କିନ୍ତୁ ପ୍ରାୟ ସମୟ ଟ୍ରିଟମେଣ୍ଟ ପାଇଁ ଲୋକ ବାହାରକୁ ଯାଉଛନ୍ତି। ଏବଂ ପାଖରେ ଯଦି ତିଗିରିଆ ମେଡ଼ିକାଲ, ସରକାରୀ ମେଡ଼ିକାଲରେ ଭଲ ଟ୍ରିଟମେଣ୍ଟ ଦିଆହେଇଥାନ୍ତା, ଲୋକ ପ୍ରାଇଭେଟ୍ ମେଡ଼ିକାଲ ଏତେ ସବୁ କାହିଁ ଖୋଲିଥାନ୍ତା, ନର୍ସିଂ ପାଖରେ ଖୋଲିଥାନ୍ତା? ତେଣୁ ଜିଲ୍ଲାପାଳ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ଅନୁରୋଧ, ତିଗିରିଆ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ, ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପ୍ରଭୁ ପ୍ରସନ୍ନମଣି।